ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, 2 ତାରିଖ ରବିବାର ଦିନ ସନ୍ଧ୍ୟା ସମୟରେ ପାଲହଡ଼ା ଉପଖଣ୍ଡ ସାମିଆପାଲି ନିକଟସ୍ଥ ଧୀବର ସାହିଠାରେ ଏକ ଅଭାବନୀୟ ଘଟଣା ଘଟିଛି। ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ବନ୍ଦିଜଳ ବିଷାକ୍ତ ଫଳ ଖାଇ 7 ଜଣ ଶିଶୁ ଗୁରୁତର ହୋଇଥିବାରୁ ତାଙ୍କ ପରିବାର ଲୋକେ ସେମାନଙ୍କୁ ତୁରନ୍ତ ପାଲହଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। କାର୍ଯ୍ୟରତ ଡାକ୍ତର ଶିଶୁମାନଙ୍କୁ ଚିକିତ୍ସା କରିବା ସହିତ 5 ଜଣ ଶିଶୁଙ୍କର ସ୍ୱାସ୍ଥ୍ୟ ଅତି ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ଚିକିତ୍ସାଳୟ ଅନୁଗୁଳକୁ ସ୍ଥାନାନ୍ତରିତ କରିଛନ୍ତି। ଆହତ ଶିଶୁମାନଙ୍କର ବୟସ ପ୍ରାୟ 3 ବର୍ଷରୁ 10 ବର୍ଷ ମଧ୍ୟରେ। ସେମାନେ ହେଲେ ସିଆ ଧୀବର, ଚାନ୍ଦିନୀ ଧୀବର, ନନ୍ଦିନୀ ଧୀବର, ଆକାଶ ଧୀବର, ପ୍ରିୟା ଧୀବର, ସାବିତ୍ରୀ ଧୀବର, ହୀରା ଧୀବର ଅଟନ୍ତି। ଆହତ ଶିଶୁମାନଙ୍କୁ ବିଧାୟକ ମୁକେଶ କୁମାର ପାଲ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ପଠାଇବାରେ ସାହାଯ୍ୟ କରିଥିବାରୁ ପରିବାର ଲୋକେ କହୁଛନ୍ତି। ଅନୁଗୁଳ ପାଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ? ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।